ପୁଣି ଫୁଲୁଛି ବୈତରଣୀ ନଦୀର ଜଳସ୍ତର। ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଭଦ୍ରକ ଆଖୁଆପଦା ଆନିକଟ ନିକଟରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏଠାରେ ଜଳସ୍ତର ସକାଳ 10ଟା ସୁଦ୍ଧା 18.42 ମିଟରରେ ପ୍ରବାହିତ ହେଉଛି। ଗତକାଲି ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଛି, ଫଳରେ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହି ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ଜିଲ୍ଲାର ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର କଣ୍ଟିଘାଇ ଏସ୍କେଏଫ୍ ଓ ମଲ୍ଲିପଡ଼ା ଏସ୍କେଏଫ୍ ଦେଇ ବନ୍ୟା ପାଣି ଜନବସତି ଆଡ଼କୁ ମାଡ଼ି ଚାଲିଛି, ଫଳରେ ତଳିଆ ଅଞ୍ଚଳର ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ବୈତରଣୀରେ ବନ୍ୟା ଜଳ ମୁଖ୍ୟତଃ ଭଣ୍ଡାରୀ ପୋଖରୀରେ 3ଟି ପଞ୍ଚାୟତ ସୋଳମ୍ପୁର ନପଙ୍ଗ ମାଳଦା ସେହିପରି ଧାମନଗର ବ୍ଲକର କରଦା ଦଳାଙ୍ଗ ପ୍ରଧାନୀ ପଞ୍ଚାୟତ ଜଳମଗ୍ନ ହୋଇଛି। ଏହି ବନ୍ୟା ପାଣି ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଅନ୍ୟପଟେ ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ଅସୁରାଳିଠାରେ ରାସ୍ତା ଉପରେ ବନ୍ୟା ପାଣି ଚାଲିଛି, ଫଳରେ ଲୋକମାନେ ପାଣି ଭିତରେ ପଶି ଯାତାୟାତ କରୁଛନ୍ତି।